ଖାଉଛି ହସ୍ପିଟାଲ ବୋଲି। ଦାନ୍ତ କାମୁଡି ପଡିଛି ଆୟୁଷ ସେବା। କାମ ସରିବା ପରେ ବି ହେଉନି କାର୍ଯ୍ୟକ୍ଷମ। ଢେଙ୍କାନାଳରେ ଆୟୁଷ ସେବାରେ କଳଙ୍କି ଲାଗିଛି। ପ୍ରାୟ 10 କୋଟି ଟଙ୍କାରେ ହସ୍ପିଟାଲ ବିଲ୍ଡିଂ କାମ ସରିବା ପରେ ବି କାର୍ଯ୍ୟକ୍ଷମ ହେଉନି। ସେପଟେ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ କାଟିଦେଇଥିବାରୁ ବର୍ଷେ ହେବ ଅନ୍ଧାରରେ ଚାଲୁଛି ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ଓ ହୋମିଓପାଥିକ ଅଫିସ। ଢେଙ୍କାନାଳରେ ଆୟୁଷ ସେବାରେ ଉନ୍ନତି ଆଣିବା ପାଇଁ ଗତ 2 ବର୍ଷ ପୂର୍ବରୁ ମହିଷାପାଟ ବାଇପାସ୍ ନିକଟରେ 50 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ବିଲ୍ଡିଂ ନିର୍ମାଣ କରାଯାଇଥିଲା। ନର୍ଦର୍ଣ୍ଣ ଜୋନ୍ରେ ନିର୍ମିତ ଏହି ହସ୍ପିଟାଲଟି ଆଖପାଖର 5ଟି ଜିଲ୍ଲାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ବୋଲି ଆଶା କରାଯାଇଥିଲା। ଜଣେ ସୁପରିଟେଣ୍ଡେଣ୍ଟଙ୍କ ସମେତ ଉଭୟ ଆୟୁର୍ବେଦିକ ଓ ହୋମିଓପାଥିକ ବିଭାଗର ଜଣେ ଲେଖାଏଁ ସ୍ପେଶାଲିଷ୍ଟ ପଦବୀ ନିଯୁକ୍ତି ପାଇଁ ରହିଛି। ମାତ୍ର ଦୁଃଖର ବିଷୟ, ବିଲ୍ଡିଂ ନିର୍ମାଣକୁ ବର୍ଷେ ପୂରିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆମେ ଶୁଣୁଛୁ ଯେ 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ହେଇଛି ଆୟୁଷ ଚିକିତ୍ସାଳୟ, ଆକୁ ଯଦି କାର୍ଯ୍ୟକ୍ଷମ କରା ହୁଅନ୍ତା ତେବେ ଲୋକମାନେ ନିଶ୍ଚିତ ଭାବରେ ଏଇ ଚିକିତ୍ସା ପଦ୍ଧତିକୁ ଆପଣାନ୍ତେ ଆଉ ଚିକିତ୍ସା ଲୋକମାନଙ୍କରେ ପହଞ୍ଚନ୍ତା ଆଉ ନିଶ୍ଚିତ ଭାବରେ ଲୋକମାନେ ସୁଫଳ ପାଇପାରିବେ। କେବଳ ସେତିକି ନୁହେଁ, ଜିଲ୍ଲାରେ ମୋଟ 22ଟି ଆୟୁର୍ବେଦିକ ଡିସ୍ପେନ୍ସରୀ ରହିଛି, ସେଗୁଡ଼ିକ ଅବସ୍ଥା ନ କହିବା ଭଲ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଭିତ୍ତିଭୂମିର ଘୋର ଅଭାବ। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଡିସ୍ପେନ୍ସରୀରେ କାର୍ଯ୍ୟ କରୁଥିବା ପାର୍ଟ ଟାଇମ୍ ସ୍ୱିପର ବା ନାଇଟ୍ ୱାଚମ୍ୟାନ ମାନଙ୍କୁ ନିୟମିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେହିପରି ପ୍ରତ୍ୟେକ ଡିସ୍ପେନ୍ସରୀକୁ ରୂପାନ୍ତରଣ କରାଯାଇ 20 ଲକ୍ଷ ଟଙ୍କା ବ୍ୟୟରେ ଆୟୁଷ ଓ ୱେଲନେସ୍ ସେଣ୍ଟର କରାଯାଉଥିବା ବେଳେ 22ଟିରୁ ମାତ୍ର 5ଟିର ରୂପାନ୍ତରଣ କାର୍ଯ୍ୟ ଚାଲିଛି। ଯଦି ଜିଲ୍ଲାପାଳ ଦୃଷ୍ଟି ଦେବେ ତେବେ ରୂପାନ୍ତର କାର୍ଯ୍ୟ ଶୀଘ୍ର ହୋଇପାରନ୍ତା ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ଚିକିତ୍ସା ଅଧିକାରୀ। ଆମର କେବଳ ଗୋଟେ ପ୍ରୋବ୍ଲେମ୍ ହେଉଛି, ଜାଗାଟା ଆଲାଇନେସନ୍ ପ୍ରାୟ ଜାଗାରେ ହେଇପାରୁନି ଡାକ୍ତରଖାନା ପାଇଁ, ଆଉ ଗାଁ ଗହଳିରେ ସେତେ ସ୍ପେସିଅସ୍ ଜାଗା କେଉଁଠି ନାହିଁ। ବର୍ତ୍ତମାନ ସମୟ ଚାହୁଁଛି ଆୟୁଷ ପାଇଁ, ଯେତେବେଳେ ଯୋଗ ସେଣ୍ଟର ହେବାକୁ ଯାଉଛି ଆଉ ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ହର୍ବାଲ ଗାଣିଆ ଦରକାର ହେଉଛି, ତେଣୁ ଜାଗା ବହୁତ ଦରକାର। ମିନିମମ୍ 50 ଡେସିମିଲ୍ ହେଉ, 1 ଏକର ହେଉ ହେଲେ ଭଲ ହୁଅନ୍ତା, ନହେଲେ ବି କମ୍ ହେଲେ ହୁଅନ୍ତା। କିନ୍ତୁ ଆଲାଇନେସନ୍ଟା ପ୍ରୋବ୍ଲେମ୍ ପ୍ରବଳ ହେଉଛି, ଡାକ୍ତରମାନଙ୍କୁ ଆମେ କହୁଛୁ, ବାରମ୍ବାର କହୁଛୁ, ଡାକ୍ତରମାନେ ଧାଉଁଛନ୍ତି ବି ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ, କଲେକ୍ଟର ଅଫିସ, କିନ୍ତୁ ରେଜଲ୍ଟ ସେତେ ହେଇପାରୁନି। ହଁ, ମୋର ଦୀର୍ଘ 16-8-91 ପୋଷ୍ଟିଂ ହେଲାଣି, 27 ବର୍ଷ ହେଲାଣି, ମୋର ପରମାନେଣ୍ଟ ପୋଷ୍ଟ ହେଉନି। ମୁଁ PTS ଅଛି, ରାତ୍ରିର ଜଗୁଆଳ ଅଛି ଆଉ ନାହିଁ ଆଜ୍ଞା। ମୋ ପରିବାର ଭରଣ ପୋଷଣ 4ଟା ଛୁଆ ପିଲା ଆଉ ମୋ ସ୍ତ୍ରୀ, ଏମିତି ମିଶିକି 6 ଜଣ ପରିବାରକୁ ମୁଁ ଚଳିବାଟା ଭାରି କଷ୍ଟ ହେଉଛି ଆଉ। ହଁ, ମୋର ଚାକିରି କେମିତି ପରମାନେଣ୍ଟ ହୁଅନ୍ତା ଆଉ ରେଗୁଲାର ହେଇକିରି ଟିକେ ଅଧିକ ପଇସା ପତ୍ର ହେଲେ ମୁଁ ଭରଣ ପୋଷଣ ହେଇପାରନ୍ତି ଆଉ। ଆୟୁଷ ହସ୍ପିଟାଲରେ ସମସ୍ୟା ପାଇଁ ଦାୟୀ କିଏ, କେବେ ହେବ କାର୍ଯ୍ୟକ୍ଷମ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।